ସାର୍ ମୁଁ କାଲି ଗୋଟେ ଭିଡ଼ିଓ ଦେଖିଥିଲି, ସିଗାରେଟ୍ରେ ଲେମ୍ବୁ ରସ ପକେଇ ଦେଲାକୁ ନିଆଁ ଲାଗିଯାଉଥିଲା, ହେଲା? ତେଣୁ ଆଜି ଆମେ ଦେଖିବା ପ୍ରକୃତରେ ନିଆଁ ଲାଗୁଛି ନା ନାହିଁ, ହେଲା? ଟିକେ ପକାନ୍ତୁନି, ଜଷ୍ଟ ଟିକେ ଏଇଠି ପକେଇ, ଏ ଉପରେ ହଁ, ଏ ମଞ୍ଜିଟା ବାହାର କରିଦିଅନ୍ତୁ, ଚିପ, ହଁ ଟିକେ ପକେଇ, ଏ ଜଷ୍ଟ ଇଆରି ଉପରେ ଜଷ୍ଟ ଟିକେ ଟିକେ ଚିପୁଡ଼ନ୍ତୁ, କିଛି ତ ହେଉନି, ନା କିନ୍ତୁ ଏଇଟାକୁ ମୁଁ ଜଳେଇମି, ସେ ଲେମ୍ବୁ ରସ ପକେଇମି, ଏଇଟା ଜଳେଇଦେବି, ସେ ଲେମ୍ବୁ ରସ ପଡ଼ିବ, ଜଳିବ ଜଳିବ। ଆକ୍ଚୁଆଲି ଜଳୁଥିଲା କ'ଣ ପାଇଁ ନା, ଏଥିରେ ପଡ଼ୁଥିଲା କ'ଣ, ସୋଡ଼ିୟମ୍ ମେଟାଲ। ଡବାଟା ଦେଖୁନାହାନ୍ତି, ହଁ, ଇଏ ହେଲା ସୋଡ଼ିୟମ୍ ମେଟାଲ। ଏ ସୋଡ଼ିୟମ୍ ମେଟାଲ ଛୋଟ ଖଣ୍ଡେ ବାହାର କରିବା, ପୁରା ସ୍ମଲ, ଛୋଟ ହବ। ହଁ ଟିକେ ନେଲେ, ଜଷ୍ଟ ଟିକେ ଖାଲି ନିଆ ହେଲା, ହେଲା? ଏ ଟିକେ ନେଇ କ'ଣ କରିବା ସାର୍, ଏ ଯେଉଁ ଟୋବାକୋ ଅଛି ଟିକେ ଉପରୁ ଖାଲି ବାହାର କରନ୍ତୁ, କାଢ଼ିକି ରଖିଏ, ଗୋଟେ ରଖିଏ, ଏମିତି ସବୁ ତଳେଇକି ଢାଲି ଦେବ। ଆହୁରି ଖୋଲିବା ପାଇଁ ପଡ଼ିବ, ଦେଖ ଏ ଦେଖ ଦେଖ ନା, ୟୁଟ୍ୟୁବରେ ବୁକା ବନେଇଛନି ଆଉ, ସୋଡ଼ିୟମ୍ ପୁରେଇ ଦେଇକି କ'ଣ କରିଛନି ନା, କ'ଣ ସିଗାରେଟ୍ ଲେମ୍ବୁ ରସରେ ଜଳୁଛି, କିନ୍ତୁ ତା ଭିତରେ ପୁରେଇଛି କ'ଣ, ଆଉ ନାହିଁ। ଏଇ ଦେଖିବା ଖାଲି ସୋଡ଼ିୟମ୍, ଦେଖ ଖାଲି ସୋଡ଼ିୟମ୍ ଦେଖ କେମିତି ନିଆଁ ଲାଗୁଛି, ପକାନ୍ତୁ। ଦେଖ ଏଇଟା ଲେମ୍ବୁ ରସ ପଡ଼ିଲା, ମାନେ ଏସିଡ୍ ସହିତ, ଏଇ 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 ଆଗ ଆସ, ଆଗ ଆସ।